ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ମଙ୍ଗଳବାର ସନ୍ଧ୍ୟାବେଳର ସମାଚାର ଏଣିକି ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ମନା ସଂସ୍କୃତି ବିଭାଗର ନିର୍ଦ୍ଦେଶ ଶିକାରୀଙ୍କ ଗୁଳିରେ ଟଳି ପଡ଼ିଲେ ଫରେଷ୍ଟ ଗାର୍ଡ଼ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ଼ ମୃତ୍ୟୁ ଘଟଣା ସହାୟତା ଦାବି କଲେ ପରିବାର ଲୋକେ ସ୍ୱାମୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ ଫୋନ୍ରେ କଥା ହେଉଥିଲାବେଳେ ବାଜିଥିଲା କି ଗୁଳି ଜଙ୍ଗଲକୁ ସୁରକ୍ଷା ଦେଉ ଦେଉ ଟଳି ପଡ଼ିଥିଲେ ଫରେଷ୍ଟ ଗାର୍ଡ଼ ଗୁଏରା ଛାତ୍ରାବାସ ଅଗ୍ନିକାଣ୍ଡ ଘଟଣା ନିଆଁରେ ପୋଡ଼ି ଉଣଶି ପିଲା ମୃତ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ପ୍ରକାଶ ପାଇଲା ଆଇଏସ୍ ଦୁଇହଜାର ବାଇଶ ରେଜଲ୍ଟ ଇସିତା କିଶୋର ଟପର ପ୍ରଥମ ଚାରିଟି ସ୍ଥାନରେ ଝିଅ ଆଇଏସ୍ ଫଳାଫଳ ଷଷ୍ଠଟି ର୍ୟାଙ୍କରେ ଓଡ଼ିଆ ଝିଅ କସ୍ତୁରୀ ପଣ୍ଡା ଚାରିବର୍ଷର ଶିଶୁରେ ଗଳାରେ ଅଟକିଗଲା ଟଫି ବାପା ମାଆଙ୍କ ସାମ୍ନାରେ ଛଟଫଟ ହୋଇ ଚାଲିଗଲା ଜୀବନ ଉତ୍ତରପ୍ରଦେଶ କଥା ଦେଇଥିଲା କଥାରଖ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଘେରିଲା ମୁସଲିମ୍ ସଂଗଠନ ଛତିଶଗଡ଼ରେ ନ ହେଉ କର୍ଣ୍ଣାଟକ ସ୍ଥିତି ଅସନ୍ତୁଷ୍ଟ ନେତାଙ୍କୁ ଭୋଜିଦେବ ଭାଜପା କାହାର ହେବ ବିଞ୍ଛାପୁର ଚବିଶ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି ରଣାଙ୍ଗନ ପ୍ରମିଳଙ୍କୁ ଟକ୍କର ଦେବାକୁ ବିରୋଧୀଙ୍କ ସଜବାଜ ହାଟ୍ରିକ୍ ଲକ୍ଷ୍ୟରେ ସୀମାରାଣୀ ସୀମାଙ୍କ ପାଇଁ ଗୃହ ଶତ୍ରୁ ଚ୍ୟାଲେଞ୍ଜ ଗୋଳିଆ ପାଣି ଉପରେ ବିରୋଧୀଙ୍କ ନଜର ବିବାହ ଦିନ ଖସି ପଡ଼ିବାକୁ ଚାହୁଁଥିଲା ବର କୋଡ଼ିଏ କିଲୋମିଟର ପିଛା କରିବା ସହ କାବୁ କରି ବିବାହ କଲେ ମହିଳା ବରେଲି ଆକ୍ସନ୍ ମୋଡ଼୍ରେ କମିଶନରେଟ୍ ପୋଲିସ ଅପରାଧୀଙ୍କ ଅଡ୍ଡାରେ ବୋଲଡୋଜର୍ ଚଳାଇଲା କମିଶନରେଟ୍ ପୋଲିସ ଭୁବନେଶ୍ୱର ଦୁଇ ହଜାର ଟଙ୍କିଆ ବିମୁଦ୍ରିକରଣ ସୋନା ଦୋକାନୀ ମାଲେମାଲ୍ ପେଟ୍ରୋଲ ପମ୍ପରେ ଭିଡ଼ ପାଟନା କୋର୍ଟରେ କେଜରିଓ୍ବାଲଙ୍କ ନାଁରେ ମାନହାନି ମାମଲା ସିମିଳ୍ପାଳ ଅଭୟାରଣ୍ୟରେ ଫରେଷ୍ଟଗାର୍ଡ଼ଙ୍କ ହତ୍ୟା ଘଟଣା ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଗଲେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରତିପ ଅମାର ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନାହିଁ ଆଇନ ମନ୍ତ୍ରୀ ପଞ୍ଚାୟତ ଅଫିସ୍କୁ ଭତ୍ତା ପାଇଁ ଯିବା ବେଳେ ଧକ୍କା ଦେଲା ଟ୍ରକ୍ ମା' ମୃତ ପୁଅ ଗୁରୁତର ରୋପସା ଶିକ୍ଷା ବିଭାଗର କାମ କରି ସଂସ୍କାର ଆଣିବି ୟୁପିଏସ୍ସି ପରୀକ୍ଷାରେ ଦୁଇଶହ ଅଠଚାଳିଶ ର୍ୟାଙ୍କ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଭଦ୍ରକର ଝିଅ ଶୋଭାଙ୍ଗୀ କହିଲେ ସୁଯୋଗ ମିଳିଲେ ଶିକ୍ଷା ବିଭାଗରେ ଭଲ କାମ କରିବି ଶିବାଳୟରେ ଗଞ୍ଜେଇକୁ ନା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ପାଟନାଗଡ଼ରେ ମହାପ୍ରଭୁଙ୍କ ରଥଚକ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ନୟାଗଡ଼ ସମ୍ପଳା ଚିନ୍ତାମଣି ବିଦ୍ୟାପୀଠରେ କମ୍ପ୍ୟୁଟର ଲ୍ୟାବ୍ରେ ଚୋରି ସିସିଟିଭିରେ କଏଦ ହେଲା ଦୃଶ୍ୟ ଯୌନଶୋଷଣ ପୋସ୍କୋ ଆକ୍ଟ ଭଳି ସଙ୍ଗୀନ ମାମଲାରେ ଅଭିଯୁକ୍ତଙ୍କ ବିବାଦୀୟ ବୟାନବାଜି ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଶିଶୁ ଭଳି ତିନିବର୍ଷର ପୁତୁରାକୁ ବଳି ପକାଇଲା ପିଇସା